ଡାକ୍ତରଙ୍କ ଭୁଲ ଅପରେସନ ସଜାଇଦେଲା ରୋଗୀ। ପରିବାର ନିୟୋଜନ ଅସ୍ତ୍ରୋପଚାର କ୍ୟାମ୍ପରେ ଗର୍ଭ ନଳୀ ବଦଳରେ ପରିସ୍ରା ନଳୀ କାଟିଦେଲେ ଡାକ୍ତର, ଫଳରେ ମହିଳା ଜଣକ ଏବେ ଶଯ୍ୟାଶାୟୀ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଗଜପତି ମୋହନା ଥାନା ଚନ୍ଦ୍ରଗିରି ନଡ଼ିଆ ସାହିରୁ। ଗ୍ରାମର ବନିତା ସାହୁ ଏବେ ଯନ୍ତ୍ରଣା ଜର୍ଜରିତ। ଗତ ଜୁଲାଇ ମାସ 16 ତାରିଖରେ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିବାର ନିୟୋଜନ ଅସ୍ତ୍ରୋପଚାର କ୍ୟାମ୍ପ ଅନୁଷ୍ଠିତ ହୋଇଥିଲା। ଡାକ୍ତର ତ୍ରିଶୂଳ ସେନାପତି ବନିତାଙ୍କ ଅସ୍ତ୍ରୋପଚାର କରି ଘରକୁ ପଠାଇ ଦେଇଥିଲେ। ହେଲେ ସେହି ଦିନ ରାତିରେ ବନିତାଙ୍କ ପେଟ ଫୁଲିବା ସହ ଝାଡ଼ା ପରିସ୍ରା ବନ୍ଦ ହୋଇଯାଇଥିଲା। ତେଣୁ ପୁଣି ଡାକ୍ତରଖାନାରେ ଭର୍ତ୍ତି କରିବାରୁ ଅବସ୍ଥା ସଙ୍କଟାପନ୍ନ ଥିବା କହି ବ୍ରହ୍ମପୁର ପଠାଇ ଦିଆଯାଇଥିଲା ବନିତାଙ୍କୁ। ପୁଣି ବନିତାଙ୍କ ପେଟରେ ଅସ୍ତ୍ରୋପଚାର କରାଯିବା ସହ 27 ଦିନ ସେଠାରେ ରହିଥିଲେ ଉଭୟ ଦମ୍ପତି। ହେଲେ ତାଙ୍କର କାହିଁକି ଦ୍ୱିତୀୟବାର ଅସ୍ତ୍ରୋପଚାର କରାଗଲା ତାହାର ଉତ୍ତର କେହି ବି ଦେଇନଥିଲେ। ପରେ ପ୍ରମୋଦ ଜାଣିବାକୁ ପାଇଲେ ଯେ ବନିତାଙ୍କ ପ୍ରଥମେ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର କରାଯାଇଥିଲା। ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ବନିତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟୁନଥିବା ଅଭିଯୋଗ ହୋଇଛି। ଆମର ଘର ଦୁଆର ସବୁ ବନ୍ଧା ପକେଇକିରି ଆଉ ସବୁ ସରିକିରି ସେ ତା ଚଳବିଚଳ ହଉଛୁ ଆମେ। ଆଉ ସେ ଡକ୍ଟରକୁ ଦଣ୍ଡ ମିଳୁ, ଆଉ ମୋର ଯାହା ଖର୍ଚ୍ଚ ତା ହେଇଛି ତା ଇଏ କର ବୋଲି କହୁଛି। ମୁଁ ଚାହୁଁଛି ଏବେ ଡକ୍ଟରକୁ ଦଣ୍ଡ ମିଳାଯାଏ, ମୋର ଯେଉଁ କ୍ଷତିପୂର୍ଣ୍ଣ ହୋଇଛି କ୍ଷତିପୂର୍ଣ୍ଣ ମିଳିବାକୁ ଚାହେଁ। ଯଦି ସରକାରର କ'ଣ ସହାୟତା ଅଛି ମୋତେ ସହଯୋଗ କଲେ ଭଲ ହେବ, ଯଦି ନାହିଁ କ'ଣ ଯଦି ନ କରିପାରୁଛନ୍ତି ମୁଁ ଆଇନକୁ ଆଶ୍ରୟ ନେବି। ସେପଟେ ବନିତା ଏବେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। କିଛି କାମ କରିବା ତ ଦୂରର କଥା, ଏକା ଚାଲି ମଧ୍ୟ ପାରୁନାହାନ୍ତି। ସମସ୍ତ କାର୍ଯ୍ୟ ପାଇଁ ସେ ଅନ୍ୟ ଉପରେ ନିର୍ଭର କରୁଛନ୍ତି। ସ୍ୱାମୀ ଘରର ସବୁ କାର୍ଯ୍ୟ କରୁଥିବା ବେଳେ ଛୋଟ ଛୋଟ ଛୁଆମାନେ ବାସନ ମାଜିବା, ଘର ଝାଡ଼ୁ କରିବା କାମ କରୁଛନ୍ତି। ଆଉ ଏସବୁ ଦେଖି ନିଜର କୋହ ସମ୍ଭାଳି ପାରୁନାହାନ୍ତି ବନିତା। ସ୍ତ୍ରୀଙ୍କ ପାଇଁ ସ୍ୱାମୀ ମଧ୍ୟ କାମକୁ ଯାଇପାରୁନାହାନ୍ତି, ଫଳରେ ଘରର ଆର୍ଥିକ ଅବସ୍ଥା ମଧ୍ୟ ସଙ୍ଗୀନ ହେବାରେ ଲାଗିଛି। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଡାକ୍ତର। ଏବେ ଆମେ ଚନ୍ଦ୍ରଗିରିରେ ଫ୍ୟାମିଲି ଅପରେସନ୍ କରିବା ପାଇଁ ଡରୁଛୁ, ଯଦି ଏହି ପ୍ରକାର ବାରମ୍ବାର ହୁଏ ଆମେ ଡରିବୁନୁ କ'ଣ କରିବୁ? ଏମାନେ ଗରିବ ଲୋକ, ଆମେମାନେ ବି ଗରିବ ଲୋକ, ତେଣୁ ତାଙ୍କୁ ଦଣ୍ଡ ଦିଆଯାଉ, ପ୍ଲସ୍ ଆମକୁ କିଛି ସାହାଯ୍ୟ କରାଯାଉ, ତାଙ୍କୁ ବି ସାହାଯ୍ୟ କରାଯାଉ, ଆଉ ଏହା ପାଇଁ କ'ଣ ଆକ୍ସନ୍ ନିଆଯାଉ? କ'ଣ ତାଙ୍କର କୃଷିର କାଟିଦେଲେ ଯେ ସରକାର, ସେ ପିଲାଟା ଭଲ ହେଉନାହାନ୍ତି ପତ୍ନୀଟା, ଆଉ ତାଙ୍କେ ଖଟିଖିଆ କୁଲି ମଜୁରିଆ ଲୋକ, ତ ସିଏ ପିଲାକୁ ଛାଡ଼ିକି ଯାଇପାରୁନାହାନ୍ତି, ପିଲା ସେବା କରି ରହୁଛନ୍ତି, କୁଆଡ଼େ ଆଣିଲେ ଦୁଇ ପଇସା ରୋଜଗାର କରି ଖାଇଥାନ୍ତେ, ଆଉ ସେଇଟା ଏକା ସରକାର କ'ଣ ପଦକ୍ଷେପ ନେଲେ ଭଲ ହେଇଥା? ଏମିତି ଯଦି କରିବେ ମେଡ଼ିକାଲ ଷ୍ଟାଫ୍ ବୋଲି ଲୋକ ମଧ୍ୟ ଡରିଯିବେ, ଏମିତି କରିବାକୁ ଯିବେନି। ଆଉ ଭଗବାନ ଡାକ୍ତର ଗୋଟେ ଭଗବାନ ସଦୃଶ, ତାଙ୍କେ ଏମିତି କାମ ଯାକ ସବୁ କରୁଛନ୍ତି, କରିକି ଫ୍ୟାମିଲି ପ୍ଲାନିଂ ଲୋକ ଜାଗାରେ ଡରିଯିବେ ସେମିତି। ଆଉ ତାକୁ ଗଭର୍ଣ୍ଣମେଣ୍ଟ କ'ଣ ସହାୟତା ମିଳିଥିଲେ ସେ ଉପକୃତ ହେଇଥାନ୍ତା। ପରିସ୍ରା ନଳୀ ଯେଉଁଟା କଟିଛି ବୋଲି ସେଇଟା ଭୁଲ ଧାରଣା, ଗୋଟେ କୋଉଠୁ କେମିତି କ'ଣ ସେଇଟା ଷ୍ଟାର୍ଟ ହେଲା ମୁଁ ବି ଜାଣିପାରୁନି, ସେଇଟା ଗୋଟେ ଭୁଲ ଜିନିଷଟା କୋଉଠୁ ଗୋଟେ ଚାଲିଛି, ସେଇଟା ଗୋଟେ ସେବେଠୁ ଚାଲିଛି। ମୁଁ ସେଇଟା ରିପିଟେଡଲି କହିଛି, ସେମିତି କିଛି ଅସୁବିଧା କିଛି ନାହିଁ ତାଙ୍କର, ତାଙ୍କର ପୂର୍ବରୁ କ'ଣ ଗୋଟେ ପ୍ରୋବ୍ଲେମ, ତାଙ୍କର ଲିଭର୍ ରେ କ'ଣ ଗୋଟେ ପ୍ରୋବ୍ଲେମ ଥିଲା, ବୁଝିପାରୁ? ଡାକ୍ତରଙ୍କ ଭୁଲ ଅପରେସନ ଯୋଗୁଁ ବନିତାଙ୍କ ଏଭଳି ଦୁର୍ଦ୍ଦଶା ହୋଇଥିବା ଅଭିଯୋଗ ହୋଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ଡାକ୍ତରଙ୍କ ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ପ୍ରଶାସନ ତରଫରୁ କେବେ ବନିତାଙ୍କୁ ଆର୍ଥିକ ସହାୟତା ମିଳିବ ତାହା ଦେଖିବାକୁ ବାକି ରହିଲା। ଗଜପତି ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।